ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମଠାରେ ଆଜି ଜନ ଅଭିଯୋଗ ଶୁଣାଣିରେ ସାମିଲ ହେଲେ ବିଧାୟକ ରୂପେଶ ପାଣିଗ୍ରାହୀ। ପ୍ରାୟ 20ରୁ 25 ଜଣଙ୍କ ଅଭିଯୋଗ ଶୁଣିଲେ ବିଧାୟକ। ମୁଖ୍ୟତଃ 3 ମାସ ହେଲା ଭତ୍ତା ନ ପାଇ ବହୁତ କଷ୍ଟ ଅନୁଭବ କରୁଛୁ। ସେହି ଭତ୍ତା ଟଙ୍କାରେ ଔଷଧ କିଣୁଥିଲୁ, କିନ୍ତୁ ଭତ୍ତା ଟଙ୍କା 3 ମାସ ହେଲା ନ ପାଇ ଆମେ ଚା ମଧ୍ୟ ପିଇପାରୁନାହୁଁ ବୋଲି ଅତି ଦୁଃଖର ସହ ବିଧାୟକଙ୍କୁ ଅଭିଯୋଗ କରିଥିଲେ ଭତ୍ତା ଟଙ୍କା ପାଇନଥିବା ବୃଦ୍ଧ ବୃଦ୍ଧା। ବିଧାୟକ ସେମାନଙ୍କ ଦୁଃଖ ବୁଝିବା ପାଇଁ ଚର୍ଚ୍ଚ ନିକଟରେ ବସି ସମସ୍ୟା ପଚାରି ବୁଝିଥିଲେ। ସେମାନଙ୍କ ମଧ୍ୟରୁ ଜଣେ 80 ବର୍ଷର ବୃଦ୍ଧା ସାରଳା ସିଂ କହିଲେ, "ମୋତେ 80 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଉନି" ବୋଲି ବିଧାୟକଙ୍କ ଆଗରେ ଗୁହାରି ଜଣାଇଥିଲେ। ବିଧାୟକ ତୁରନ୍ତ ସେହି ଜାଗାରୁ ପରିଡ଼ା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚନ୍ଦ୍ର ରାଓଙ୍କୁ କଲ୍ କରି ଭତ୍ତା ଟଙ୍କା 3 ମାସ ହେଲା ନ ଆସିବାର କାରଣ ପଚାରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜ୍ୟରୁ 3 ମାସ ହେଲା ଭତ୍ତା ଟଙ୍କା ଆମ ପଞ୍ଚାୟତକୁ ଆସିନି ବୋଲି ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ, "ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି।" ତୁରନ୍ତ ଭତ୍ତା ଟଙ୍କା କିଛି ଦିନ ମଧ୍ୟରେ ପ୍ରଦାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗ୍ରାମର କେତେକ ଯୁବକ ବିଧାୟକଙ୍କୁ ଏକ ଖେଳ ପଡ଼ିଆ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ସହ ମୁଁ ଆଲୋଚନା କରି ଖେଳ ପଡ଼ିଆ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ପାରଳା ବିଧାୟକ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମର ଦାମୋଦର ନାୟକ, ବାଲାରାଜୁ ମିଶାଲ, ଉତ୍ତମ, ଉଜ୍ଜଳ ପ୍ରମୁଖଙ୍କ ସହ ଅନେକ ଯୁବକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ତରଙ୍ଗ।